ଭୁବନେଶ୍ୱରରେ 50% ଲୋକଙ୍କ ଦେହରେ ଆଣ୍ଟିବଡିସ୍ ସର୍ଭେରୁ ଆସିଲା ଭଲ ଖବର। ସେପଟେ ଶୀତ ଦିନ ବଢିପାରେ କରୋନା ସଂକ୍ରମଣ, ସତର୍କ କଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଚଳିତ ବର୍ଷ ବନ୍ଦ ହେଲା ଐତିହାସିକ ବାଲିଯାତ୍ରା, କରୋନା ପାଇଁ କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ସାମୁହିକ ବୋଇତ ବନ୍ଦାଣ ଉପରେ ବି ଲାଗିଲା କଟକଣା। ସେପଟେ ବଡ଼ ଓଷା ବେଳେ ଧବଳେଶ୍ୱରକୁ ଭକ୍ତ ମନା। ବହୁଚର୍ଚ୍ଚିତ ଆଦିତ୍ୟ ଦାସ ମୃତ୍ୟୁ ମାମଲାର କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହେଲେ ଆଦିତ୍ୟଙ୍କ ମା। ତଦନ୍ତର ଶିଥିଳତାକୁ ନେଇ ଉଠାଇଲେ ପ୍ରଶ୍ନ, ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବାକୁ ଦେଲେ ଧମକ। ଆସୁଛି ଆଲୋକର ପର୍ବ ଦୀପାବଳି, କରୋନା ପାଇଁ ଫିକା ପଡ଼ିଛି ପୂରା ପରିବେଶ। ଦୀପ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କାରିଗର, କିନ୍ତୁ ଦୀପ ବିକ୍ରି କରିବାକୁ ନେଇ ଲାଗି ରହିଛି ଅନିଶ୍ଚିତତା। ମା ଧନଦାତ୍ରୀଙ୍କ ଆଗମନ ନେଇ ଚାଲିଛି ପ୍ରସ୍ତୁତି, ବିନା ଭକ୍ତରେ ପୂଜା ପାଇବେ ମା। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଅଡ଼ି ବସିଛି ମହାମାରୀ, କରୋନା ପାଇଁ ଖାଁ ଖାଁ ପୂରା ପରିବେଶ। ଏବଂ ଶେଷରେ ମୌସୁମୀ ପରେ ପାଣିପାଗରେ ପରିବର୍ତ୍ତନ, ବଢ଼ିବାରେ ଲାଗିଛି ଥଣ୍ଡାର ପ୍ରକୋପ। 2-3 ଦିନ ଶୁଖିଲା ରହିବ ପାଗ, ଘୂର୍ଣ୍ଣିବଳୟ ପ୍ରଭାବରେ ନଭେମ୍ବର 1 ଉତ୍ତର ଓଡ଼ିଶାରେ ହାଲୁକା ବର୍ଷା।